Bye, Mae.
ସିଏ ଗୋଟେ ଏମିତିଆ ପିଲା ଉପରେ ଡାଇରେକ୍ଟ ଯାଇକି କହୁଛି ବା ଆଉ କହୁଛି ଆଉ ମୁଁ ଝାଡ଼ା ଯାଇନି ଆଉ ଝାଡ଼ା ଜୋର ମାରିଲାଣି ମୋ ପାଖରେ ପଇସା ନାହିଁ ଆଉ 20 ଟଙ୍କା ଦେଇନି ମୁଁ କହିଲି ଗୋଟେ ଗାଁ ପିଲାଟେ ଆସିଲାଣି ଗୋଟେ ହଇରାଣ ପଡ଼ିଛି ଆଉ ନାଇଁ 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 ସାଙ୍ଗେ ସାଙ୍ଗେ ହଁ ପୁରୀରେ 20 ଟଙ୍କା ସାଙ୍ଗେ ସାଙ୍ଗେ ଧରିଦେଇଛି ସେ ସାଙ୍ଗେ ସାଙ୍ଗେ ଚମ୍ପେଟ ଛୁ କୋଡ଼ିଏ ଟଙ୍କା 2 ଗ୍ଲାସ୍ ହେଇଯିବ ନାଇଁ ତା ସଳ ଅଛି ତାପରେ ବି କିଛି ନାହିଁ ମୁଁ ଯାଇଥିଲି ମୁଁ ଗଲି ଥିବା ମୁଁ ଗଲି ତାଙ୍କ ରୂପ ସବୁ ଦେଖିକି ପଳେଇ ଆସିଲି ତାଙ୍କ ରୂପ ସବୁ ଦେଖିକି ପଳେଇ ଆସିଲି ହେଲେ ଇଏ ଯୋଉ ହେଲାଣି ପୁରା ପିଲାଟା ପୁରା ବିଗିଡ଼ି ଗଲାଣି ପୁରା ବିଗିଡ଼ି ଗଲାଣି ଆଉ ବାଟକୁ ଆଉ ଆସିବନି ଆଉ ବାଟକୁ ଆସିବନି ସେ ବାଟକୁ ଆସିଲା ପରେ କ'ଣ ଅଛି ପିଇକି ପୁରା ଦେଶୀ ମାଲ ପିଇକି ତା ସ୍ପ୍ରିଟ୍ ଭାଗ ଛାତିକି ପୁରା ପୋଡ଼ିଦେଲା ଆଉ ସେଗୁଡ଼ା କ'ଣ ଆଉ ତା ଭିତରେ ଆଉ କିଛି ନାହିଁ ପୋଡ଼ିଗଲା ପରେ କେତେବେଳେ କ'ଣ କହିହେବନି ମଦ ପିଇବାଟା ମାନେ ସବୁଦିନ ସେଇଟା ଯିଏ ପିଇଲା ମାନେ ସେଇଆ ହେବ ଆଉ ଦେଖ ଗୋଟେ କଥା କହିବି ଭଲ କି ଶୁଣ କେତେ ଲାସ୍ ନେଉଛ କେତେ କ'ଣ କରୁଛ କେତେ ଡକ୍ଟର ପାଖରେ ରହୁଛ ସବୁ ତୁମକୁ ବୁଝା ସୁଝା ଅଛି ଯେତେ ପର୍ଯ୍ୟନ୍ତ ତାର ଆଦେଶ ନ ହବ ସେ ଜୀବନ ଯେତେ ମୁଁ ଖରାପ ଜିନିଷ ପିଉ ମୁଁ ଯେତିକିଟା ୟୁଜ୍ କରୁଛି ତୁମେ ଜାଣିଛ ନାଇଁ ଯେଉଁ ଡେଲିଭରି ପାଇଁ ଯେଉଁ ଦିଅନ୍ତିନି ସେଇଟା କ'ଣ ଗୋଟେ କହନ୍ତି ନାଇଁ ମ ଡେଲିଭରି ପାଇଁ ଯେ ନ ହବ ତାକୁ ଗୋଟେ ଟିପିଟା ଦିଅନ୍ତି ତା କ'ଣ ଗୋଟେ ଆକ୍ରୋଶ ଭଳିଆ ରହିବ ସେଇଟା ହେଉଛି କ'ଣ ତ ତାକୁ ବଢ଼ିଆ ନାଁଟା ମ ସେଇଟା ମୁଁ କେତେ ଥରେ ମୁଁ ପିଇଛି ଠିକ୍ ନାହିଁ ହେଲେ ସେ ନିଶା ଯିଏ କଣ୍ଟ୍ରୋଲ ଯିଏ ପିଇବାରେ କଣ୍ଟ୍ରୋଲ ଅଛି ଆଉ ଯାହାର ପିଇବାରେ କଣ୍ଟ୍ରୋଲ ନାହିଁ ତାର କିଛି ବି କଣ୍ଟ୍ରୋଲ ନାହିଁ ଖାଇବା ପିଇବା ନାହିଁ ଖାଲି ଖାଇବନି ପିଇବନି ଖାଲି ସେଇ ଅକାଶ ପିଇଦେବ ଖାଇକି ପିଅ ତାହେଲେ ସୁସ୍ଥ ସବଳ ଚେହେରା ପୁରା ରହିବ ସେ ଖାଇବା ଖାଦ୍ୟ ଉପରେ ଇଏଟା ଆର ପ୍ରଭାବଟା ପଡ଼ିବ ଆଉ ଖାଲି ପେଟରେ ହେଲେ ତମକୁ କିଛି ନା କିଛି ଗୋଟେ କରିବ ନା ନାଇଁ ତାପରେ ସେ ଯେ କିଛି ପିଉନି କିଛି ନାହିଁ ସେ କାଇଁ ଜଲ୍ଦି ମରିଯାଉଛି ହାର୍ଟ ଆଟାକ୍ରେ ମରିଯାଉଛି ତମେ ବୁଝିପାରିଲ ନାହିଁ ସିଏ ଯେଉଁଟା ଓଡ଼ିଆରେ କହିଛ ତମେ ହିନ୍ଦୀରେ ବୁଝୁଛ ସିଏ କହିବା କଥା ବଞ୍ଚିବ ସେତିକି ସମୟ କିନ୍ତୁ ନିଜ ଝିଅଟା ଶରୀରଟା ଖରାପ ହେଇଯିବ ଖରାପ ହେଇଯିବ କିନ୍ତୁ ମରିବା ଟାଇମ୍ ତ ଅଛି ପଡ଼ି ଖୁସି ମରିବ ମରିବ ମାନେ ଖାଇ ପିଇକି ଝିଅଟା ଖରାପ ହେଇଯିବ ଆଗ ଏଇ ହେଉଛି ସେ ସେଇ କଥା କଥାରେ ନାହିଁ ନିଜେ ବଞ୍ଚିଲେ ବାପର ନା ବାପର ନା ଆଉ ତମେ ସିନା ବଞ୍ଚିକି ରହିଲେ କିଛି କରିବ ତୁ ବାହାର ଯୋଉଟା କହିଲୁ ନା ଇଏ ଯୋଉଟା କହିଲେ ମୁଁ ସେଟା ସମ୍ମାନ ଦେଉଛି କିନ୍ତୁ ପିଇବା ସାଙ୍ଗରେ ଖାଇବାଟା ଦରକାର ସିଏ ସେଟାକୁ ଲିମିଟ୍ କରିଦେବି ନା ଖାଲି ପେଟରେ ଖାଲି ଯଦି 200 ଟଙ୍କା ପିଇଦେବି ଲାଭ ଆଠ ପିଇଟା ଶୋଇ ପଡ଼ିବି ଶୋଇଲା ସେ ଜଳେ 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 ସବୁ ଖାଇବ ନଷ୍ଟ କରିବ ନଷ୍ଟ କରିବ ଏଇ ହେଉଛି ସିଏ ଯୋଉଟା କହ ଠିକ ଠିକ ଖାଇବାଟା ଠିକ ସେଭଳିଆ ତାକୁ ନେଇକି ପଳେଇଲା ଏଇ ଯୋଉ 20 ଟଙ୍କା ଦେନି ମୁଁ ଝାଡ଼ା ଯିବି ଝାଡ଼ା ଯିବ ଇଏ ବି ଆର ଭୁଲ ରହୁଛି ଝାଡ଼ା ଯିବ ପାଇଁ ବେଶୀ ହେଲେ 5 ଟଙ୍କା ଇଏ 20 ଟଙ୍କା କାହିଁକି ଦେଲା 5 ଟଙ୍କା 20 ଟଙ୍କା କାହିଁକି ଦେଲା 5 ଟଙ୍କା ଆଉ ଆରେ ବାଥରୁମ୍ରେ 5 ଟଙ୍କା ବାଥରୁମ୍ 10 ଟଙ୍କା କୋଉଠି 10 ଟଙ୍କା ଏ କ'ଣ କହୁଛି କେଜାଣି କୋଉ ଜାଗାରେ 10 ଟଙ୍କା ଝାଡ଼ା ଯିବ ଗାଧେଇବ ସେ 10 ଟଙ୍କା ତ ନାଇଁ ନାଇଁ ପାରିବ ସବୁ 5 ଟଙ୍କା ଆରେ ଭୁବନେଶ୍ୱରରେ 5 ଆଉ ନାଇଁ ସିଏ ସିଏ ବି ଏଥରକ ଗଭର୍ଣ୍ଣମେଣ୍ଟ ବି ଛାଡ଼ କରିଦେବ ଭୁବନେଶ୍ୱର କଟକ ଲୋକମାନେ ହଇରାଣ ହେଉଛନ୍ତି ଝାଡ଼ା ପାଇଁ ଶୌଚାଳୟ ପୁରା ଛାଡ଼ ପଇସା ଆଉ ପଡ଼ିବନି ସବୁ ସୁବିଧା ହେଉଛି ଆଉ ଏଇ ଗୋଟେ ସୁବିଧା ହେଇଗଲା ଆହୁରି ସୁବିଧା ନାଇଁ ସେ ସୁବିଧାଟା ଛାଡ଼ ହବନି କାହିଁକି ଟେଣ୍ଡର ନେଇଯାଇଛନ୍ତି ଯୋଉଠି ଦେଖିବ ବିହାରୀ ନା
କ'ଣ ଅଲଗା ଲୋକ କ'ଣ ଅଛନ୍ତି, ଓଡ଼ିଆ କିଏ ଅଛନ୍ତି ସେଥିରେ? ନା ହିନ୍ଦୁ ବାଲା କିଏ ଅଛନ୍ତି? ଚିହ୍ନା ପଡ଼ିଥିଲେ 5 ଟଙ୍କା ନେଇଯାଆନ୍ତି, 5 ଟଙ୍କା ଏ ଆମର ଏଇ ଯେଉଁ ଇଏ କରୁଛନ୍ତି ସେ କାମ କରୁଛନ୍ତି, ସେ ଚିହ୍ନା ପଡ଼ିଲେ 5 ଟଙ୍କା ଚାଲିଗଲେ। ସବୁଆଡ଼େ 10 ଟଙ୍କାଟା ଅନ୍ୟାୟ ନାଇଁ, ଅନ୍ୟାୟ। ଯାହା ପାଖରେ ପଇସା ନଥିବ ସେ କ'ଣ କରିବ? ସେ ଆଉ ଝାଡ଼ା ଯିବ, ଝାଡ଼ା ଯିବ। ସେମିତି କହିଲେ ହବ? ବହୁତ ସନ୍ଧ୍ୟାବେଳକୁ ଚାଲିଗଲା ସେଦିନ ଆଉ। କେଉଁଦିନ? ସେଇଦିନ ଯେଉଁଦିନ ଛାଡ଼ିକି ଆଇଲ ସେଦିନ ସନ୍ଧ୍ୟା 7ଟାରେ। ଆଉ କହିଥିଲି ହେଟା ଗଲା ନାହିଁ କୁଆଡ଼େ, ସେଦିନ ଗାଡ଼ି ନେଇକି ଯାଇଥିଲି। ଛାଡ଼ ମନ ଦୁଃଖ ହେଲାଣି ଆସୁନିକି, ଆଉ କ'ଣ କରିବା? ଆଜି କେତେ ଦିନ ହେଇଗଲା? ଭଲ ହେଇଗଲା ତ? ସଙ୍ଗ ଅଛି ସେ ଗାଡ଼ି ଫଟୋ ବସ ସବୁ ତ ସଙ୍ଗ ଆଉ। ଆଜ୍ଞା ଲୋକ କଟକ ଠିଆ ହେଇକି ଆସିଲେଣି, ସେଠି କ'ଣ ହାରିଛନ୍ତି ସେ କହିଲା ମୁଁ ସେ ଲୋକଙ୍କୁ କହିଦେବି କହିଲେ ଯାଉ ଛୋଡ଼ିବୁ ନାଗିଲା କଣ୍ଡକ୍ଟର ତାର କହିଲେ ଯାହା ଛୋଡ଼ିବୁ 10 ଟଙ୍କା ଦେବୁ ନହେଲେ ଗଲେ କହିଲି 10 ଟଙ୍କା ହାତ ଦେବା ସେଇ ତ ହେଲା ସେ ଠିଆ ହେଇଗଲୁ। ଆଉ କେତେ ଦିନ ରହିଲାଣି ମେଲଣ? ସେଇ ତ ତମକୁ ପଚାରୁ। ଆଉ 15 ଦିନ ବା। 15 ଦିନ କେମିତି? ଆଜି ହେଲା କେତେ ତାରିଖ? ଆଜି ହେଲା ବା 10 ତାରିଖ ଆଜି ହେଲେ ଆମର 22 ତାରିଖ ହୋଲି, 24 ତାରିଖ ବୋଧେ ମେଲଣ। 3 ଦିନ ପରେ 24, 25, 26 ଯାହା ହଉ। ଆଉ ସେ ଆସିବନି କି ପୁରୀରୁ? ଆସିପାରେ, ପୁରୀରୁ ରହିଛି। ପୁରୀ କ'ଣ ସେ ସେଇଠି ଥିବ? ସେ ସେଇଦିନ ରାତିରେ ପଳେଇ ଆସିଥିବ ନା? ଆଉ କୁଆଡ଼େ ଭୁବନେଶ୍ୱର ଥିବ ଆଉ ନା କ'ଣ? ସେ ପୁରୀରେ ଥିବ ଲାଷ୍ଟ ପଡ଼ିବା ପାଇଁ ନେଇଗଲେ ପୁରୀ ଭୁବନେଶ୍ୱର ଥିବ ନା? ସାରିଲା କାମ ପଳେଇ ଆସିବ ନା? ଛାଡ଼ ଆଉ କହିଲେ କ'ଣ ହବ। ତମେ କୁଆଡ଼େ ଯିବ? କାମ କରିବ? କ'ଣ କହିଲ? ମୋଦି ସରକାର। ଜିନ୍ଦାବାଦ। ଆଉ ତମ ଖବର କ'ଣ? ଯାଉଛ? ହଁ ବାବା। କୁଆଡ଼େ ଯିବ? କାମ କରିବ। କେଉଁଠିକି? ଘର ପାଖରେ କାମ ହେଉଛି? ଆଉ କେଉଁଠି କାମ କରୁଛି? ଖୋଳ କାମ କରୁଛ? ଏଇନା ଖୋଳ କେତେ ନେଉଛ? ପୁରା ଗୋଟେ କାମ କରିକି ଦେଉଛ? ନୂଆଟେ ନୂଆଟେ ହେଲେ 4,500। 4,500 କେତେ ଦିନ ଭିତରେ ଦେବ? ଏ 4 ଦିନ ହେଇଛି, 4-5 ଦିନ। ଭଲ ମୁଡ଼ ହବ। ହଉ ମୁଁ କହିବି ତମକୁ। ହଉ।
କାଇଁ ହଁ ସାଢେ ଆଠ କାଇଁ ଦେଖୁଛୁ ନା ତଳକୁ ଶେଖରକୁ ଗଲା ଦେଖି ହେଲାନି ପାଉନି ଏଇଟା ହଳଦୀ ବସନ୍ତ ଦାଦା ହଳଦୀ ବସନ୍ତ ହଁ ହଳଦୀ ବସନ୍ତା ଦେଖିଲେ ଶୁଭ ତାକୁ ସେଇଥିପାଇଁ ଆମେ ଖୋଜି ଖୋଜିକି ଆସିଥିଲୁ ଆଉ ଗୋଟେ ସେଠି ରହିଗଲା Thank you.